ଭଦ୍ରକ ଜିଲ୍ଲା ଗେଲଟୁଆ ପଞ୍ଚାୟତ ଅଧୀନ ବଗମରା ଆଦିବାସୀ ସାହି। ଏଠାରେ ପ୍ରାୟ 150ରୁ ଅଧିକ ଆଦିବାସୀ ପରିବାର ରହୁଛନ୍ତି, କିନ୍ତୁ ଏବେ ଗାଁରେ ଆତଙ୍କ, କାରଣ ବ୍ୟାପିଛି ଝାଡ଼ାବାନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଦୁଇ ଜଣଙ୍କର ମୁଣ୍ଡ ନେଇଛି ଝାଡ଼ାବାନ୍ତି। ଏବେ ବି ଅନେକ ମେଡିକାଲରେ ଥିବାବେଳେ ଅନେକ ଗାଁରେ ପଡ଼ି ରହିଛନ୍ତି। ଗାଁର ପରିବେଶ କହୁଛି ଯେ କେତେ କଷ୍ଟରେ ରହୁଛନ୍ତି ଗାଁ ଲୋକେ। ଗାଁର ଟ୍ୟୁବୱେଲର ପାଣି ପିଇବା ଯୋଗ୍ୟ ଲାଗୁନାହିଁ। କାଦୁଅ ପଚପଚ ରାସ୍ତା ଓ ଦାଣ୍ଡରେ ଯାତାୟତ କରୁଛନ୍ତି ଲୋକେ। ଏବେ ଏମିତି ଝାଡ଼ାବାନ୍ତି ପାଇଁ ଲାଗୁଛି ଯେମିତି ପରିବେଶ ହିଁ ଦାୟୀ। ସ୍ଥାନୀୟ ଲୋକଙ୍କ କହିବା କଥା ଦୁଇ ଜଣ ଗ୍ରାମବାସୀ ଝାଡ଼ାବାନ୍ତିରେ ମୃତ୍ୟୁବରଣ କରିସାରିଛନ୍ତି। ହେଲାନି ଆଜିକି 3 ଦିନ। ହଁ ମେଡିକାଲ ଯାଇଥିଲୁ, ବଦଗର ମେଡିକାଲ ନେଇଥିଲୁ, ଇଏ ସିଲୁନ ଲାଗିଲେ 3ଟା। ସେ କହିଲା ଆମେ ଏଠି ପାରିବୁନି, ତୁମେ କଟକ ମେଡିକାଲ ନେଇଯାଅ। କଟକ ମେଡିକାଲ ଗନୁ, ସେ ତାଙ୍କର ଚେକ୍ ପେକ୍ କଲେ, ସେ କହିଲା ତୁମ ପୁଅ ତ ଭଲ ଅଛି, ସେଠି କ'ଣ ନ କରିପାରିକି ଏଠିକି ପଠେଇଛନ୍ତି ନା, ଆଉ ତୁମର ମେଡିସିନ ଲେଖା ହେଉଛି, ଆଉ ନେଇକି ତୁମ ପୁଅକୁ ଯାଅ, ସେ ତ ତୁମ ପୁଅ ତ ଭଲ ଅଛି, ସେଇଆ କହିଲେ। ସେଇ ଝାଡ଼ା ବାନ୍ତି ନେଉଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।